ଆଜି ମୋ ବଗିଚାର ଫୁଲ ଗଛ ଗୁଡ଼ିକ ତୁମମାନଙ୍କୁ ଦେଖେଇବି। ଦେଖ ସମସ୍ତେ, ମୋ ବଗିଚାର ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ହୃଷ୍ଟପୁଷ୍ଟ ହୋଇଛନ୍ତି। ସବୁଥିରେ କିଛି କିଛି ଫୁଲ ଅଛି। ଗଛ ଗୁଡ଼ିକ ଏଇଭଳି ହେବାର କାରଣ, ମୁଁ ସେମାନଙ୍କ ମୂଳରେ ମୋ ଘରର କିଚେନରୁ ବା ପୂଜା ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନ ଫୋପାଡ଼ି ତାକୁ ସାର ରୂପରେ ଏଇ ଗଛମାନଙ୍କରେ ଦେଇଥାଏ। ତେଣୁ ଏ ଗଛ ଗୁଡ଼ିକ ଏଇଭଳି ସୁନ୍ଦର ହୋଇ ଫୁଲ ଦେଇଥାନ୍ତି। ମୋ ଘରୁ ବାହାରୁଥିବା ପିଆଜ ଚୋପା ଏବଂ କଦଳୀ ଚୋପାକୁ ମୁଁ ଏହିପରି ପାଣିରେ ପକାଇ ରଖିଦିଏ। ଗୋଟେ ରାତି ରହିଲା ପରେ ମୁଁ ତାକୁ ବାହାର କରିକି ଚୁପୁଡ଼ି ଦିଏ ଏବଂ ଏହି ପାଣିକୁ ନେଇ ମୋର ଯେଉଁ ଗଛ ଅଛି ତା ମୂଳରେ ଦିଏ। ଏହିପରି ମୁଁ ଯେତେ ମୋର ପତ୍ର ଜାତୀୟ ଗଛ, ଅପରାଜିତା ଗଛ, ଏଇସବୁ ଗଛ ମୂଳରେ କୌଣସି ରାସାୟନିକ ସାର ନ ଦେଇ ମୋର ଘରୁ ବାହାରୁଥିବା ପିଆଜ, କଦଳୀ ଏଇସବୁର ଚୋପାକୁ ସାର ଭାବରେ ବ୍ୟବହାର କରେ ଏବଂ ମୋ ଗଛ ବହୁତ ସୁନ୍ଦର ଭାବରେ ବଢ଼ିଥାଏ। ମୁଁ ଏହିପରି ଚା ପତି ଗୁଡ଼ିକୁ ଶୁଖେଇକି ରଖିଥାଏ ଓ ତାକୁ ନେଇ ମୋର ଯେଉଁ ଗୋଲାପ ଗଛ ଅଛି ତା ମୂଳରେ ଦେଇଦିଏ। Thank you for watching. Like and subscribe.